ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଜାଣିଥିବେ ଏବେ ଗଣେଶ ପୂଜା ଚାଲିଛି, ଆଉ ତ ଏଇଟା ବି ଜାଣିଥିବେ ଆମ ଓଡ଼ିଶାରେ ଯଦି ସବୁଠୁ ଭଲସେ ମନାଯାଏ ସେଇଟା କେବଳ ଆମ ବାଲେଶ୍ୱରରେ ଗଣେଶ ପୂଜାରେ ସବୁଠୁ ଟପ୍ ଲେଭେଲ୍ରେ ରହିବ ଆମ ବାଲେଶ୍ୱର। ଆଉ ଏଇ ଭିଡ଼ିଓଟା ସେଇ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଭାଇ ଭଉଣୀମାନେ ଆମ ବାଲେଶ୍ୱର ମାଟିରେ ଜନ୍ମ ହୋଇ ବର୍ତ୍ତମାନ ବିଦେଶରେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଆମ ବାଲେଶ୍ୱରରେ କେମିତି ପୂଜା ହେଉଛି, ତାଙ୍କୁ ମାନଙ୍କ ପାଇଁ ଏଇ ଭିଡ଼ିଓଟି। ବର୍ତ୍ତମାନ ଟାଇମ୍ ବହୁତ ହୋଇଗଲାନି ଭାଇ, କାଲି ବି ଏମିତି ମୁଁ ଯାଇଥିଲି ବ୍ଲଗ୍ ବନାଇବା ପାଇଁ, କାଲି କିନ୍ତୁ ସନ୍ଧ୍ୟା ହୋଇଗଲା ଆଉ ମାର୍କେଟ୍ ଏତେ ବି ଜାମ୍ ଥିଲା ଯାହାକି ମୁଁ ଭିଡ଼ିଓ କରିପାରିଲିନି। କାରଣ ମୋ ଦୋକାନ ପାଇଁ ବି କିଛି ମାର୍କେଟିଂ କରିଥିଲି, ସେ ବ୍ୟାଗ୍ ଏକା ନେଇକି ଚାଲିକି ଯିବାଟା ମୋତେ କମ୍ଫର୍ଟେବୁଲ୍ ଫିଲ୍ ହେଲାନି, ସେ ଜାଗାରେ ବ୍ୟାଗ୍ ଧରିକି ଚାଲିବା କମ୍ଫର୍ଟେବୁଲ୍ ଫିଲ୍ ହେଲାନି, ସେଥିପାଇଁ କାଲି ଭିଡ଼ିଓ ଅପଲୋଡ଼ ହୋଇପାରିଲାନି କି ଭିଡ଼ିଓ ସୁଟ୍ ବି ହୋଇପାରିଲାନି। ହେଇଥିଲା ବହୁତ ଅଳ୍ପ ସ୍ୱଳ୍ପ ଭିଡ଼ିଓ ହୋଇଥିଲା, ଆଉ ସେଥିପାଇଁ ଆଜି ପ୍ରୋଗ୍ରାମ୍ କଲି କି ମୁଁ ଦିନ ଟାଇମ୍ରେ ଯିବି ଭିଡ଼ିଓ କରିବି, ଆଉ ସେଇ ଭାଇମାନଙ୍କୁ ଦେଖେଇବି ଯେଉଁମାନେ ବାହାରେ ଅଛନ୍ତି ଜାଣିପାରୁନାହାନ୍ତି ବାଲେଶ୍ୱରରେ କେମିତି ପୂଜା ହେଉଛି, ତାଙ୍କୁ ବି ଦେଖେଇବା ପାଇଁ। ଆଜି ମୁଁ ଏବେ ବାହାରୁଛି, 12:30 ହେଲାନି, ମୁଁ ଦୋକାନ ଫୋକାନ ପୁଣି ବନ୍ଦ କରିବାର ଅଛି। ତ ବିନା ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓକୁ ଆରମ୍ଭ କରିବା, ବର୍ତ୍ତମାନ ଦୋକାନ ଏକା ବନ୍ଦ କରିବା, ଟାଇମ୍ ବହୁତ ହୋଇଗଲାନି। ଦେଖ ଆମେ ଏବେ ପହଞ୍ଚିଗଲେ, ହସ୍ପିଟାଲ ପଳେଇଲେନି, ଏଉଠୁ ପାଖରୁ ଆରମ୍ଭ ହୋଇଗଲା। ଦେଖ ଏବେ ତ ଜଷ୍ଟ Thank you।